କରିବାର ଅଛି ଦେଖନ୍ତୁ ଏବେ ଦେଖନ୍ତୁ ମୁଁ ଫେସ୍ ୱାଶ୍ କରିକି ଆସିଛି ଆଉ ଲୁକ୍ ଆଟ୍ ଦ ଗ୍ଲୋ ୟାର ଏଇଟାର ରେଜଲ୍ଟ ଆପଣମାନେ ଗୋଟେ ଥରରେ ପାଇବେ ଫେସ୍ରେ ବହୁତ ମାତ୍ରାରେ ଚୁଟି ବଢ଼ିଯାଉଛି ଯେଉଁଟାକୁ ଆମେମାନେ ଅନୱାଣ୍ଟେଡ୍ ହେୟାର ବୋଲି କହିବା ପୁଅ ପିଲାଙ୍କ କେସ୍ରେ ତ ଅଲଗା କଥା ଯେତେବେଳେ କେସ୍ ଆସେ ଝିଅ ପିଲାମାନଙ୍କର ବହୁତ ଅକୱାର୍ଡ ସିଚୁଏସନ୍ ହୋଇଯାଏ ମାନେ ଝିଅ ପିଲାମାନଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗେନି ଚୁଟି ବଢ଼ିଗଲେ ଆଉ ନିହାତି ଭାବରେ ଏଇଟା ଗୋଟେ ମାନେ କ'ଣ କହିଲେ ସେ ସିଚୁଏସନ୍ଟା ଏମିତି ହେଇଯାଏ କି ଯେକୌଣସି ଝିଅ ଥାଉ ମୁଁ ଥାଏ ଆପଣ ଥାଆନ୍ତୁ ସେ ସିଚୁଏସନ୍ଟା ସେମିତି ହେଇଯାଏ କି ଆପଣମାନଙ୍କୁ କାହା ସହିତ ଯାଇକି ଫ୍ରଣ୍ଟରେ ଠିଆ ହେଇ କଥା ହେଲା ବେଳକୁ ସେ ଫିଲ୍ଟା ଆସିବ ହାଁ କାଳେ କ'ଣ ଖରାପ ଦେଖାହେଉଛି କି ସେ କ'ଣ ଭାବୁଥିବେ ଅପୋଜିଟ୍ରେ ଥିବା ଲୋକ ମୋ ବିଷୟରେ କ'ଣ ଭାବୁଥିବେ ମୋ ଫେସ୍ରେ ଏତେ ବଡ଼ ବଡ଼ ଚୁଟି ଅଛି ତ ନିହାତି ଭାବରେ ଆପଣମାନେ ରିଲେଟ୍ କରିପାରୁଥିବେ ଆଉ ମୁଁ ବୁଝିପାରୁଛି ସିଚୁଏସନ୍ଟା କେମିତି ହେଉଥିବ ଆପଣମାନେ ବି ଜାଣିପାରୁଥିବେ ମୁଁ ଯାହା କହିବା ପାଇଁ ଚେଷ୍ଟା କରୁଛି ଜିନିଷ ହେଲା କ'ଣ କି ଯେହେତୁ ଆମେମାନେ ଏବେ ବହୁତ ସାରା କେମିକାଲ ଜିନିଷ ୟୁଜ୍ କରୁଛେ ତାର କିଛି ସାଇଡ୍ ଇଫେକ୍ଟରେ ଏଇଭଳିଆ ଜିନିଷ ହେଇଥାଏ ଆପଣମାନେ କେତେ ଜଣ କହିବେ କି ଆମେମାନେ ତ କିଛି ଲଗାଉନୁ ତା ବାଦ୍ ବି ଆମର ଏମିତି ମାନେ ବଢ଼ୁଛି ଚୁଟି ଦେଖନ୍ତୁ ଗୋଟେ ଜିନିଷ ହେଲା ଆମ ବଡିରେ ବହୁତ ସାରା ହର୍ମୋନ୍ ଅଛି ଯେତେବେଳେ ଆମର ହର୍ମୋନାଲ୍ ଡିସବାଲାନ୍ସ ହୁଏ ସେଇ ଯୋଗୁଁରୁ ବି ଏମିତି ସିଚୁଏସନ୍ ଦେଖିବାକୁ ମିଳେ ଆଉ ଗୋଟେ ଜିନିଷ ହେଲା ଯଦି ଆପଣମାନେ କିଛି ପ୍ରଡକ୍ଟ ଲଗାଉନାହାନ୍ତି ହର୍ମୋନ୍ ଠିକ୍ ଅଛି ଆପଣଙ୍କ ବଡିରେ ଯଦି ଆପଣମାନଙ୍କର ହେରିଡ଼ିଟାରୀ ପ୍ରୋବ୍ଲେମ୍ ଅଛି ମାନେ ଆପଣମାନଙ୍କ ବଂଶରେ ଏମିତି ଚାଲି ଆସିଛି ପିଢ଼ି ତାପରେ ଏମିତି ଚାଲି ଆସିଛି ଆପଣମାନଙ୍କ ମାଆଙ୍କର ହଉ ଜେଜେମାଙ୍କର ହଉ ଆଈଙ୍କର ହଉ ଯଦି ଫେସ୍ରେ ହେୟାର ଅଛି ତାହେଲେ ଆପଣମାନଙ୍କର ବି ଦେଖାଯିବାର ବହୁତ ସାରା ଚାନ୍ସ ଥାଏ ଜିନିଷ ହେଉଛି କ'ଣ ଏବେ ଆମେ ତାକୁ କେମିତି କମେଇବା ତାର ଟ୍ରିଟମେଣ୍ଟ କ'ଣ କ'ଣ ନେଇପାରିବା ସେଇ ଉପରେ ଡିସ୍କସନ୍ କରିବା ଆଉ ହେଲା ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଫେସ୍ରେ ଚୁଟି ଅଛି ତାର ରିଲେଟେଡ୍ କ'ଣ କ'ଣ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳେ ତ ହାଏ ସମସ୍ତଙ୍କୁ ମୁଁ ଶିବାନୀ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ହୁଏ ଶିବାନୀକୁ ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟାକୁ ଲାଇକ୍ ସାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଦିଦି ଫେସ୍ରେ ଅନୱାଣ୍ଟେଡ୍ ହେୟାର ଅଛି ତା ପାଇଁ କିଛି ସଲ୍ୟୁସନ୍ ଦିଅନ୍ତୁ ତ ଫାଇନାଲି ମୁଁ ଆସିଯାଇଛି ଆଉ ଆପଣମାନଙ୍କ ସହିତ ହୋମ୍ ରେମେଡିଜ୍ ଆଜି ମୁଁ ଭିଡ଼ିଓରେ ସେୟାର କରିବି ଫାର୍ଷ୍ଟ ଆମେ ଜାଣିନେବା ଯେ ଯଦି ଆମ ଅନୱାଣ୍ଟେଡ୍ ହେୟାର ପ୍ରୋବ୍ଲେମ୍ ଅଛି ତା ରିଲେଟେଡ୍ କ'ଣ କ'ଣ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯଦି ହେୟାରଟା ଆମ ଫେସ୍ରେ ବଢ଼ୁଛି ଯେଉଁ ଜାଗାରୁ ବଢ଼ୁଛି ସେଇଠି ନିହାତି ଭାବରେ ଗୋଟେ ପୋର୍ ଥାଏ ଯେଉଁଟାକି ଆମକୁ ଯେଉଁଟାକି ଆମେ ଲୋମ ଛିଦ୍ର ବୋଲି କହିବା ଓଡ଼ିଆରେ ଯେଉଁ ଲୋମ ଛିଦ୍ର ଥାଏ ସେ ଆମକୁ ଦେଖା ଗଲେ ବି ସେଠି ଥାଏ ନ ଦେଖା ଗଲେ ବି ସେଇଠି ଥାଏ ତ ସେଠି କ'ଣ ହୁଏ ନା ଧୀରେ ଧୀରେ ଅଏଲ୍ ପ୍ରଡକ୍ସନ୍ ହୁଏ ଆଉ ଆପଣମାନେ ଜାଣିଥିବେ ଯେଉଁ ଜାଗାରେ ବି ଅଏଲ୍ ପ୍ରଡକ୍ସନ୍ ହୁଏ ସେ ବାହାର ଜାଗାର ଡଷ୍ଟକୁ ବହୁତ ମାତ୍ରାରେ ଟାଣିକି ନେଇକି ସେ ଜାଗାରେ ରଖିଦିଏ ଯଦି ଆମେ ଠିକ୍ ଭାବରେ ଫେସ୍କୁ କ୍ଲିନ୍ ନ କରୁଥିବା କରୁଥିଲେ ତ ଅଲଗା ଜିନିଷ ଯଦି ନ କରୁଥିବା ତାହେଲେ ସେଇ ଜାଗାରେ ଆମର ମାନେ ପିମ୍ପଲ୍ସ ହୁଏ ଧୀରେ ଧୀରେ ପିମ୍ପଲ୍ସର ସ୍ପଟ୍ ରହେ ଆଉ ଆପଣମାନେ ଜାଣିଥିବେ ସ୍କାର୍ ବି ଧୀରେ ଧୀରେ ହୁଏ ଆଉ ତାପରେ ତା'ଠୁ ବଡ଼ ଜିନିଷ ହେଲା ଆମ ଫେସ୍ରେ ବହୁତ ଜଲ୍ଦି ଓପନ୍ ପୋର୍ସ ଗୁଡ଼ା ଦେଖାଯାଏ ଯେଉଁଟାକି ବହୁତ ଖରାପ ଦେଖାଯାଏ ତା ଦେହରେ ଆପଣମାନେ ଯେକୌଣସି ପ୍ରଡକ୍ଟ ଲଗେଇବେ ସେ ପୁରା ଭିଜିବୁଲ୍ ହେବନି ମାନେ ବିନ୍ଦୁ ବିନ୍ଦୁ ଟାଇପ୍ର ମୁଁ ପିକ୍ଚର୍ ଲଗେଇଦେବି ଆପଣମାନେ ଦେଖିପାରିବେ ପୁରା ବିନ୍ଦୁ ବିନ୍ଦୁ ଟାଇପ୍ର ହେଇକି ଯେଉଁ ପାଉଡ଼ର ବଗେରା କି ଫାଉଣ୍ଡେସନ୍ କ୍ରିମ୍ ଯାହା ବି ଆମେ ଲଗେଇଥିବା ଫେସ୍ରୁ ସେ ପୁରା ଉପରକୁ ବାହାରିକି ସେ କଣା ଭିତରେ ସବୁ ରହିଯାଏ ଯେଉଁଟାକି ବହୁତ ହିଁ ଖରାପ ଲାଗେ ତ ତାକୁ ଆମେ କେମିତି ସେଇ ପ୍ରୋବ୍ଲେମ୍କୁ ଆମେମାନେ ଘରେ କେମିତି ଠିକ୍ କରିପାରିବା କେଉଁ ହୋମ୍ ରେମେଡ଼ିଜ୍ ଏମିତି ଅଛି ଯେଉଁଗୁଡ଼ାକ ଆମେ ୟୁଜ୍ କରିକି କିଛି ବି ସାଇଡ୍ ଇଫେକ୍ଟ ନଥିବ ଭଲ ରେଜଲ୍ଟ ଦେଉଥିବ ସେଇଭଳିଆ ଗୋଟେ ହୋମ୍ ରେମେଡ଼ିଜ୍ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତା ପୂର୍ବରୁ କହି ରଖୁଛି ଦେଖନ୍ତୁ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିବେ ଯେଉଁଟାକି ମୁଁ ଫେସ୍କୁ ୱାଶ୍ ଅଲରେଡି କରିଦେଇଛି ମୋ ଫେସ୍ରେ ଏବେ କିଛି ବି ନାହିଁ ମୁଁ ଫେସ୍ ୱାଶ୍ କରିକି ଆସିଛି କେବଳ ଲିପଷ୍ଟିକ୍ ଅଛି ଆଉ ବିନ୍ଦିଟା ଅଛି ଯେଉଁଟାକି ମୁଁ ଏବେ ରିମୁଭ୍ କରୁଛି ଆଉ ଆପଣମାନଙ୍କୁ କ୍ଲିୟର୍ କରିବା ପାଇଁ ମୁଁ ଫେସ୍ରେ ଜଷ୍ଟ ମାନେ ୱାଟର୍ ସ୍ପ୍ରେ କରିକି ପୋଛି ନେବି ଯାହାଦ୍ୱାରା କି ଆପଣମାନେ ଜାଣିଯିବେ ଯେ ମୋ ଫେସ୍ କ୍ଲିନ୍ ତାକୁ କ୍ଲିନ୍ କରିବାର ରିଜିନ୍ ହେଉଛି ଦେଖନ୍ତୁ ଯଦି ଆପଣଙ୍କ ଫେସ୍ରେ ଅଲରେଡି କିଛି ପ୍ରଡକ୍ଟ ଅଛି ଆଉ ଆପଣମାନେ କିଛି ଅଲଗା ପ୍ରଡକ୍ଟ ଟ୍ରାଏ କରୁଛନ୍ତି ହୋମ୍ ରେମେଡ଼ିଜ୍ ହେଉ କି ଅଲଗା କୌଣସି ଜିନିଷ ହେଉ ସେ ଭଲ ଭାବରେ ୱାର୍କ କରିନଥାଏ କାରଣ ଷ୍ଟିକ୍ ହେବାକୁ ଲାଗେ ଯେହେତୁ ଚୁଟିଟା ଆପଣଙ୍କୁ ରିମୁଭ୍ କରିବାର ଅଛି ନା ସେ ଜିନିଷଟା ପୁରା ଷ୍ଟିକ୍ ହେଇକି ଆପଣମାନଙ୍କ ଫେସ୍ରେ ଲାଗିବାର ଅଛି ନହେଲେ ତ ସେ ରିମୁଭ୍ ହେବନି ନା ତ ଆପଣମାନଙ୍କୁ ପୁରା କ୍ଲିନ୍ ରଖିବାର ଅଛି ଫେସ୍ଟା ଆଉ କିଛି ଇରିଟେସନ୍ ବି ଯେମିତି ନହେବ ଦେଖନ୍ତୁ ମୋ ଫେସ୍ ପୁରା କ୍ଲିନ୍ ଅଛି ଖାଲି ଲିପଷ୍ଟିକ୍ ଅଛି ମୋ ଫେସ୍ରେ ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି ଲିପଷ୍ଟିକ୍କୁ ନେଇକି ମୁଁ ଆପଣମାନଙ୍କ ସହିତ ସିଓର ଗୋଟେ ଭିଡ଼ିଓରେ ମୁଁ କେମିତି ଲିପଷ୍ଟିକ୍ଟାକୁ ଲଗାଉଛି କେଉଁ କେଉଁ କଲର୍ରେ ମିକ୍ସ କରିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଦେଖନ୍ତୁ ଏଇଟା ଖାଲି ଗୋଟେ ବାଉଲ୍ ନେଇଛି ଏଇଥିରେ ମୁଁ ଏବେ ନେବି ଗୋଟେ ଚାମଚ ପାଖାପାଖି ବେସନ
सेकेंड जिस नेबी गोटे पिंच हल्दी बेसनटा आमर स्किन टाकु टाइटनिंग करिबारे हेल्प करे आउ हल्दीटा आपण माने जानिथिबे एंटी इन्फ्लेमेटरी प्रॉपर्टीज थाए जहाद्वारा कि आमर किछि इन्फेक्शन वगैरह हबार चांस न थाए माने जेतिक सारा बैक्टीरियल जिनस थिबो ना ताकु से पूरा रिमूव कर दिए। ये होची हनी जोटा कि मु पूरा गोटे चामच नेली देखि परथिबे याकु दे दबा पूरा घर जिनस बनवाक पड़े ए भी आपण मानक बाहर जिनस मानने दरकार ना। यहाँ हूँ आम भर्जिन कोकोनट ऑयल देसी नड़िया तेल आपण मैंने आ जगह जेकोसी ऑयल आपण मान फेस लगे पारे से ही ऑयल नहीं पारे पूरा गोटे चामच भरिकी मुदेवी थोड़ा मुझे एवं भल भाव मिक्स कर ना ए टोटाल भी देवेनि कारण ये पूरा आमको दरकार कौन कहले सेटा कौन स्टिकी टाइप रमुक दरकार तार जो मिक्सचरटा आम बनवा पूरा स्टिकी टाइप दरकार कारण से आम चुट्टीटा को से अनुसार सी टाणी रखार ताधेरे दरकार कौन सेटा कहती से पावर आधे रहा दरकार जहाँकि आम फेस रु चुट्टीटा को ये पूरा रिमूव कर पार तो ये आपको भल भाव मुझे मिक्स कर नौ देखिपे पूरा के गाढ़ार पेस्टा होती आई पतला करें पतला कले कौन कि सी आपण फेस रोब्लेम टाक भल कि सल्व कर पार तो पूरा देखु या देखे देखु यू फेस रे लगे देखु के थिक लगुच एबे फेस पूरा मोर सुखी जाइछि आ एतिके सुखिला परे ही आमको स्क्रब करिवार अछि नहले पूरा सुखी होला परे आपन मानको बहुत पेन हबो तो 80% सुखी होला परे आपन माने प्रोसेस टेक स्टार्ट करिवे जो ए जो ग्लोनेस आपन मानको देखा अछि ना ये होछि केवल हनी आ नडिया तेल रा कमाल तो चालन तो बेकु रिमूव करबा आ रिमूव करिया जेमति हम कहली रिमूव माने हम जाके फेस वॉश नो आ हमको स्क्रब करिया पडिबो आ सब बेले मन रखबे अपर डायरेक्शन ही आकु प्रेस माने रिमूव करिया को चेष्टा करबे कारण चुट्टी रा डायरेक्शन जो वाडे हम जदी से वाडे सेही डायरेक्शन रे ताकु स्क्रब करबा चुट्टी उडा जीवनी त ताकु अपर डायरेक्शन ने हमको स्क्रब भलिया करिवार अछि देखंथु हेइ गला माने सब जगह रे मु अपर डायरेक्शन रे पूरा ताकु रिमूव माने स्क्रब भलिया कर देछि एबे जाउछि मु फेस वॉश करिके आसिके आपण मानको देखौछि एबे देखंथु मु फेस वॉश करिके आसिछि आ लुक एट द ग्लो यार एते शाइनिंग देखाउ जे फेस देखंथु पूरा क्लियर हे जाइछि आउ एटार रिजल्ट आपण माने गोटे थर रे पाइबे एमिति नहुँ कि आपण माने क्विक रे दि तीन थर करले जाइके रिजल्ट मिलबो ना कोनोसी मते नहुँ आपण माने आकु ट्राई करिया पूर्वर थरे बाहर सनलाइट रे जाइके थिबा अनवांटेड हेयर को थरे देखि दैथिबे हला माने आपण माने रिजल्ट जानिबा पय आपण माने थरे निहत भाबरे ए जिंसटा को ट्राई करिया पूर्वर जाइके बाहर सनलाइट रे मिरर रे आपण माने को फेस रे केते परिमाण रो हेयर अछि टिके देखि देबे तापर ए जिंसटा को अप्लाई करिबे तापर वाश कर सारापर आपण थे जाकि चेक करते आ मत कह रिजल्ट केमती मिलला है तो ये मुझे ड्राए करदे फेसटा को मानने जो जहाँ भी सब फेसियाल हेयर थी ना जो छोट छोट हेयर जो मैंने सेविंग रे बाहर नो मैंने तो पार्लर जाकि थ्रेडिंग वगैरह कर अलग कथ थ्रेडिंग भी छोट छोट हेयर गुड़ा आसेनि है आउ मु आपण मानको आउ गोटे वीडियो रे कहिबी टोटल उपरे फेशियल हेयर रे ट्रीटमेंट कौन को ट्रीटमेंट आपण मान पई नेले बेटर हबो आउ जो माने जे कि पार्लर रे माने थ्रेडिंग वगैरह करूचंती से जिंस ओडा केते खराब केते भलो सब जिंस आपण मान सहित शेयर करि देबी बाकी आपण मान एते ए जिंस को नै केते एक्साइटेड थिले त मु भी आउ रही पालेनी से जिंस कहि कि आपण मानको पूर्ण होम रेमेडी शेयर करिया पर बहुत लेट हे जेतांदा तो मुझे भाभी ना आगे आपको शेयर करदे आ रिजल्ट तो आपण मान आगे देखूँ के ग्लो भी करुच्चे फेस हेयर कौन गला नगला ग्लोटा पूरा अलग प्रकार आसूची तो आशा करुच्चे आज वीडियो रे आपण मैंने अनवांटेड हेयर को लेकिन जितकी भी डाउट थी आशा करुच्चे आज आपण मान सहित जो होम रेमेडीज मुझे सेयार कली आपति भाव में बेनिफिट दब आपने घर ट्राए करते मतलब कमेन्ट्रे जन रिजल्ट केमती कौन देला
एबे रहुची पुणी देखा हम मोर गोटे नुआ भिडियो किसी नुआ कनसेप्ट को लेकिन से पर्यटन भल रुंतु खुशी रुहतु निज स्किन प्रॉपर केयर नियंतु।